ଦେଖିବା ପ୍ରଥମ ପ୍ରଶ୍ନ ହେଉଛି କେଉଁ ପୁରରେ ସ୍ୱକର୍ମ ସାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି ମାନେ ପୁଷ୍ପପୁରରେ ଓକେ ପାଟନା ପୁଷ୍ପପୁରରେ ସ୍ୱକର୍ମ ସାରୀ ନେକ୍ସଟ ପ୍ରଶ୍ନ ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି ନା ଜୟପୁରକୁ କୁହାଯାଇଛି ନେକ୍ସଟ ପ୍ରଶ୍ନ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ ସେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଭାରତବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ସମ୍ବଲପୁରର ବଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ତେଣୁ ସମ୍ବଲପୁରର ବଧୁମାନେ ଏ ଯେଉଁ ହାସ୍ୟମୟୀ ବଧୂମାନେ ବୋହୂମାନେ সে কেউ পরি না সেফা ফুলো কুয়া যাই বা তুলনা না যাই আগে মাট্রিকলেশন পাস করে লোক কেউ কাম চলাই দে মাট্রিলেশন মাত্র পাস করি সে মাট্রেট কাম চলাই দে মানুষের মনকু প্রথমে শিক্ষার সজাড়ি তাপরে তা কথা কহলে সে বুঝিপার প্রথমে শিক্ষার সজাড়ি তাপরে যাই যদি যোজনা কথা কুয়া য তাহলে সে বুঝিপার ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ ବିଶେଷଜ୍ଞମାନେ ସେମାନେ ଯଦି ଭାରତରେ ରୁହନ୍ତି ତ ଭାରତରେ ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି କାହାର ନାହିଁ ବାରି ବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି କେଉଁ ପୁରରେ ନା ପୁଷ୍ପପୁରରେ ସ୍ୱକର୍ମ ସାରି ଗଣତନ୍ତ୍ରର ମେରୁଦଣ୍ଡ କ'ଣ ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନ ନୟନ ନେକ୍ସଟ ପ୍ରଶ୍ନ କେତେ ବର୍ଷ ନ ପୂରିଲେ ତୁମର ବୃଦ୍ଧି ହୁଏ ନାହିଁ ମାନେ ବୁଦ୍ଧି ବୃଦ୍ଧି ନାହିଁ ଏଠି ବୁଦ୍ଧି ହେବ ବୁଦ୍ଧି ହୁଏ ନାହିଁ ବୋଲି ଗୋସାଈ ମହାରାଜ ପାଣୁକୁ କହିଛନ୍ତି ନା ଷାଠିଏ ବର୍ଷ ନହେଲେ ଷାଠିଏ ବର୍ଷ ନହେଲେ ବୁଦ୍ଧି ହୁଏ ନ ବୋଲି କହିଛନ୍ତି কেউমানকৰা পালিত কলাপীৰ কেকাৰে বনভূমি পূৰ্ণ হ'ব বুলি লেখক বনভূমি বনভূমি পূৰ্ণ হ'ব কাহাৰ পালিত কেকাৰে না ভঞ্জ নূপ বা ময়ুৰ ভঞ্জৰ ভঞ্জ ৰাজাংক মানে পালিত অ'কে কাহি পুৰোহিত ছাতিৰে পৱন অটকিগলা নাই কি কাহি পুৰোহিত ছাতিৰে পৱন অটকিগলা কণ হ'ব য়েচ ত রাধু দেখি নাকি কি রাধু দেখি পুরোহিতম ছাতে পবন অটকি গলা নাকি কি নেক্সট প্রশ্ন কবি কময়ের রাজা ও প্রজাঙ্ক সম্পর্ক কিপর লা কিপর লাজ পাপি লা দরবারি রাজা মানে প্রজা মানুষ কিপর ভয়ভভীত করুলে দরবারি রাজা মানে প্রজা মানুষ বিদেশি বন্ধুক দেখাই বিদেশি বন্ধুক দেখাই সে ভয়ভীত করলে ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ସର୍ବସ୍ୱ ତାଙ୍କର ଥିଲା କ'ଣ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ଥାଘର ଥିଲା ନାହିଁ ତାପସ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି ତାପସ ଅଶାନ୍ତି ନାଚକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି ପିଲାମାନେ ଏଇଟା ଭିଡ଼ିଓଟା ସରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ କେତେ ମାର୍କ ରହିଲା ଓକେ ଏଇଟା ଟେଷ୍ଟ ହେଉଛି କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି କବି ମନୁଷ୍ୟ ପୁତ୍ରକୁ କହିଛନ୍ତି ତୁମେ ଦଗ୍ଧ ହୁଅ ଓ ଭସ୍ମ ହୁଅ ନାଇଁ କି ସୀତା ପତ୍ର ଲେଖୁଥିଲାବେଳେ କିଏ ହସି ହସି ପହଞ୍ଚିଲେ ସୀତା ପତ୍ର ଲେଖୁଥିଲାବେଳେ କିଏ ହସି ହସି ପହଞ୍ଚିଲେ ନା ଲବକୁଶ ହସି ହସି ପହଞ୍ଚିଲେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବ ବୋଲି ସୀତା ଲେଖିଛନ୍ତି କାହିଁକିନା ମୋର ପ୍ରେମକୁ ତୁମେ ସପନ ମନେ କରିବ କାହିଁକିନା ନୂଆ ପତ୍ନୀ ଆସିଛନ୍ତି ମାନେ ନବପ୍ରଣୟନୀର ମୁଖ ଦର୍ଶନ କରି ଓକେ ନେକ୍ସଟ ପ୍ରଶ୍ନ ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ବୋର ଆଣିଛି ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ ଦେବତାର ବରୁ ଆଣିଛି ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି ତରୁଲତାଗଣ ଲବ କୁଶଙ୍କର ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି କିଏ ନ ଅଥୟ ହେବ ନାଇଁ କି କହିଛନ୍ତି କବି କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି ମନୁଷ୍ୟ ପୁତ୍ରକୁ କହିଛନ୍ତି ତୁମେ ସ୍ଵେନ ପରି ସ୍ଵେନ ମାନେ ଛଞ୍ଚାଣ ପରି ପ୍ରତିଶୋଧ নি বুলি কৈছে নৱ বামা বুলি কবি কাচোন নৱ বামা ত নৱামা মানে কণ নৱবিবা দ্বিতীয় পত্নী নৱবিবা দ্বিতীয় পত্নীক কৈছিল পুনি পঁচিছ টি প্ৰশ্ন অঁ দেখিবা তুমি প্ৰথম প্ৰশ্ন এইটো মৃত্যু বহু দূৰৰে অঁ বুলি মনে কৰি যিয়ে হচু থাকে তাৰ কিপৰি গতি ঘটে কিপৰি গতি ঘটে মানে হচিহি মৃত্যু তাৰ পিছৰে আছিল বছি যায় নাই কি নেক্সট প্ৰশ্ন দেখিবা খ নম্বৰ মহাজন বলৰাম জে চৌদাগৰ ঠাৰু কেও মোহৰ কি আকবৰী মোহৰ কিনিছিল সেনাপতি কেও ৰোগৰ মুক্তি পাইপাই ফা ক্ছপ মাংস খাইকু কেও ৰোগ ন গণ্ঠি ভাত ৰোগ নাই কি গণ্ঠি ভাত হ'ল সেনাপতি যুদ্ধ হৈনি ৰাজ কোলৰে পাচকৰী কণ বিছাইদে না মন্ত্ৰীক পগড়ি বিছাইদেলে କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି କେତେ ବର୍ଷରେ ନା ସହସ୍ର ବର୍ଷରେ ଥରେ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି ସୋମନାଥ ଶେଷରେ କାହାକୁ ଆଶୀର୍ବାଦ ନେଲେ ସୋମ ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା ବାବୁ ବଳରାମଙ୍କ ଚାକରର ନାଁ ଥିଲା କ'ଣ ବିଦିଆ ଓକେ ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ ନାହିଁ ଘର ଭିତରେ କାହାର ଶବ୍ଦ ଶୁଣିଲେ କାହାର ଶବ୍ଦ ଘର ଭିତରେ ସେ ଯେତେବେଳେ ଶଙ୍ଖଧ୍ୱନିର ଶବ୍ଦ ଶୁଣୁଛନ୍ତି ଶଙ୍ଖ ଧ୍ୱନି କ'ଣ ବିଜୟ ଧ୍ୱନି ଶଙ୍ଖ ଧ୍ୱନି ଶବ୍ଦ ଶୁଣୁଛନ୍ତି ସମସ୍ତେ ହଠାତ୍ ଚମକି ପଡ଼ିଲେ ରାଇବାହାଦୁର ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଉଥିଲା ଯଦି ଧନ ଅଛି ଆଉ ଜ୍ଞାନ ଅଛି ସେ କ'ଣ ନା ସେ ଚାକିରୀ କଲେ তা জীৱন ধিক বুলি কোৱা যাওঁ সভাৰে চেনাপতি কেও ৰোগৰ মুক্তি পাইপাই ফা ক্ছ মাংস খাইক কৈছিল ফা ক্ছ মাংস কেও মুক্ত কে ৰোগ ন গণ্ঠিব ৰোগ গণ্ঠিবাত ৰোগ গোপালৰ না বাবু গোপাল মাহপাত্ৰ বুলি কি লেখি থাকে এই কি লিখি থাকে গুমস্ত মানে লেখি থাকে নাই কি গুমস্ত মানে লেখি থাকে পটুৱাৰ অগ্ৰণী কি পটুৱাৰৰ অগ্ৰণী ঠাই বিজয় নাই কি ৰাজাং কোলৰে পাচকৰী কণ বিছেই না মন্ত্ৰীক পগডি বিচাইদে জয় স্বাধীন ভাৰত কি জয় ধ্বনি ৰায়বাহাদুৰ কিপৰি বিধ কৰোঁ কিপৰি বিধ কৰোঁ ৰায় বাহাদুৰ ও সুতীক্ষ্ণ শৰকা পৰী বিধ কৰকে মা পাত্ৰ বাবু বলৰাম ব্যৱসায়ৰ কেতে অংশীদাৰ তি মহাপত্রে বাবু বড়রাম ব্যবসায়র চারিপি অংশীদার লেজা উড়া কচ্ছপটি দেখি কম কে রাজা উডন্তা কচ্ছপটি দেখি কইলে বিচিত্র সোমনাথ মহপাত্র কেউ উপাধি পাই সোমনাথ মহাপাত্র কোণ না রাই বাহাদ উপাধি পাই নাই নেক্স প্রশ্ন বিপদকে এই অর্থ বুঝাও বা রূটি কোণ বিপদক ডাকি আন্যা কণ হব ইয়েস আলদ বিন্ধ। নাকি আ আলদ মোতে বিন্ধ। না অজা আইকর ড্যাশ হয়েছে নাতিটি অজা আইন জপামাড়ি হয়েছে নাকি কি ভীষণ চিন্তার পড়িযা এই ভাব প্রকাশ করুড়িটি লেখ ভীষণ চিন্তার পড়িযা কণ হব মুন্ডক তেতুড়ি বিছা কামুড়ি କୋପାଳ ଲିଖନ ଗୁଡ଼ି ରୁଢ଼ିଟିର ଅର୍ଥ ଲେଖ କୋପାଳ ଲିଖନ କ'ଣ ହେବ କପାଳ ଲିଖନ ହେବ କ'ଣ ନା ଭାଗ୍ୟ ଫଳ ଓକେ କପାଳ ଲିଖନ ମାନେ ଭାଗ୍ୟ ଫଳ ଓକେ ନେକ୍ସଟ ପ୍ରଶ୍ନ ଅଭିଜ୍ଞ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ ଅଭିଜ୍ଞ ଓକେ ଅଭିଜ୍ଞ ଅନଭିଜ୍ଞର ବିପରୀତ ବୋଧକ ଶବ୍ଦ ଆଶୀର୍ବାଦର ବିପରୀତ ବୋଧକ ଶବ୍ଦଟି କ'ଣ ଆଶୀର୍ବାଦର ବିପଦବୋଧକ ଶବ୍ଦଟି ହେଉଛି କ'ଣ ନା ଅଭିଶାପ ଓକେ ତାପରେ ଦେଖିବା ଉତ୍ଥାନର ବିପୀତ ବୋଧକ ଶବ୍ଦଟି କେଉଁଠି ଉତ୍ଥାନର ପତନ ନାଇଁ କି ଉତ୍ଥାନର ପତନ ଆଉ ଉତ୍କର୍ଷର ବିପୈୀତବୋଧକ ଶବ୍ଦଟି କ'ଣ ଉତ୍କର୍ଷର ଅପକର୍ଷ ବୁଝିଗଲା ପିଲାମାନେ ଓକେ ତେଣୁ ପଚାଶ ମାର୍କରୁ କେତେ ମାର୍କ ରଖିଲେ ସେଇଟା ଜଣେଇବେ ନିହାତି କମେଣ୍ଟ ମାଧ୍ୟମରେ ଥ୍ୟାଙ୍କ ୟୁ ଭେରି ମଚ୍ ନିଜର ଯତ୍ନ ନେଉଥିବେ बहुत बहुत धन्यवाद बंदे उत्कर्ष जननी